শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ভাগবত চতুর্থ স্কন্ধ সপ্তম অধ্যায়। সপ্তমে বিষ্ণু আজ্ঞা ঘেনি দক্ষ আরম্ভে যজ্ঞ পুণি। মৈত্রেয় উবাচ এমন্ত ব্রহ্মা ବୋଲା ଶୁଣି ହସି କହନ୍ତି ଶୂଳ ପାଣି। ଶ୍ରୀ ମହାଦେବ ଉବାଚ ହେ ବ୍ରହ୍ମା ମୋର ବୋଲା ଶୁଣ, ବର୍ଣ୍ଣନା କି ବାଳକ ଗୁଣ। ବାଳକ ବୋଲି ଏହା ସହି ଆନେ ସହିବ କାହା ଦେହି। ଏ ଦକ୍ଷ କଲା କର୍ମ ଯେତେ କେ ସହି ପାରିବ ଜଗତେ। ଯେଣୁ ଏ ତୋହର ସନ୍ତତି ବୋଲାଇ ଦକ୍ଷ ପ୍ରଜାପତି। ତେଣୁ ସହିଲି ଆଜ ମୁହିଁ ତୋହର ଭାବ ହୃଦେ ବହି। ଯେ ଦେବ ମାୟାରେ ମୋହିତ ତାହାକୁ ମୋ ଦଣ୍ଡ ଉଚିତ। ଏବେ ସକଳ ଦେବେ ଯା ମୋହର ଆଜ୍ଞା ଶିରେ ବହ। ଦକ୍ଷର ଶିର ଯଜ୍ଞ କୁଣ୍ଡେ ଭସ୍ମ ହୋଇଲା ଅତି ଚାଣ୍ଡେ। ଛାଗଳ ଶିର ତାର କନ୍ଧେ ବସାଅ ମନ୍ତ୍ର ଅନୁବନ୍ଧେ। ମିତ୍ରର ଚକ୍ଷୁ ପାଇ ଭୋଗ ଦେଖୁ ସେ ନିଜ ଯଜ୍ଞ ଭାଗ। ଉଷାଦେ ତାର ଜନମାନ ଦାନ୍ତରେ ଖାଉ ପିଠା ମାନ। ଦେବେ ପାଇବେ ନିଜ ରୂପ ଯାହାର ଯେମନ୍ତ ସ୍ୱରୂପ। ଅଶ୍ୱିନୀ କୁମାରଙ୍କ ବାହୁ ବାହୁ ଛିଣ୍ଡିଲା ଲୋକ ପାଉ। ଉଷାର ହସ୍ତ ପାଇ ସେହୁ ସକଳ କର୍ମ କରୁଥାଉ। ଛାଗଳ ପ୍ରାୟ ଦାଢ଼ି ଖଣ୍ଡେ ଭୃଗୁର ରହିଥାଉ ତୁଣ୍ଡେ। ମୈତ୍ରେୟ ଉବାଚ ଏମନ୍ତ ରୁଦ୍ର ବାକ୍ୟ ଶୁଣି ସକଳେ ସାଧୁ ସାଧୁ ଭଣି। ଇନ୍ଦ୍ର ସହିତେ ଋଷିଗଣ ରୁଦ୍ରଙ୍କୁ କରି ଆମନ୍ତ୍ରଣ। ପୁଣି ଦକ୍ଷର ଯଜ୍ଞ ମିଳି ରୁଦ୍ର ସହିତେ ବ୍ରହ୍ମା ଚଳି। ରୁଦ୍ରଙ୍କୁ ବସାଇ ଆସନେ ତକ୍ଷଣେ ଶିବ ସୁପ୍ରସନେ। ଦକ୍ଷର ସ୍କନ୍ଧେ ଛାଗ ଶିର ମନ୍ତ୍ରେ ବସାଇଲେ ଶଙ୍କର। ତକ୍ଷଣେ ପ୍ରଜାପତି ଅଙ୍ଗେ ଜୀବ ପଶିଲା ପ୍ରାଣ ସଙ୍ଗେ। ଯେନେ ସ୍ୱପନୁ ପ୍ରାଣୀମାନେ ଉଠନ୍ତି ନିଦ୍ରା ଅବସାନେ। ଚକ୍ଷୁ ଘଷିଣ ବେନି ହସ୍ତେ ଶିବଙ୍କୁ ଦେଖିଲା ଅଗ୍ରତେ। ସେ ଦକ୍ଷ ଶିବ ଦ୍ୱେଷ କରି କଳୁଷ ଆତ୍ମା ଥିଲା ଧରି। ରୁଦ୍ର ଚାହାନ୍ତେ ତା ଶରୀର ତକ୍ଷଣେ ହୋଇଲା ନିର୍ମଳ। ଶରଦ ଚନ୍ଦ୍ର ପ୍ରାୟ ଦିଶେ ରୁଦ୍ରଙ୍କୁ ଚାହେଁ ମନ ତୋଷେ। ତକ୍ଷଣେ ବେନି କର ଯୋଡ଼ି ଆନନ୍ଦେ ରୁଦ୍ର ପାଦେ ପଡ଼ି। କରିବା ପାଇଁ ଭବ ସ୍ତୁତି ଶ୍ରଦ୍ଧାରେ ଦକ୍ଷ କଲା ମତି। ସ୍ତୁତି କରଣେ ସତ୍ୟ ନୋହେ କଣ୍ଠ ଗଦେ ବାଣୀ କହେ। ଚଞ୍ଚଳ ମନ ସ୍ଥିର କରି ସତୀ ମରଣ କଥା ସ୍ମରି। ନିର୍ମଳ ଚିତେ ପ୍ରଜାପତି ରୁଦ୍ରଙ୍କୁ ଚାହିଁ କଲେ ସ୍ତୁତି। ଦକ୍ଷ ଉବାଚ ଭୋନାଥ ଶୁଣ ବିଶ୍ୱଦେହ
ତୁ ମତେ କଲୁ ଅନୁଗ୍ରହ, ମୁଁ ଯେ ହୋଇଲି ଜ୍ଞାନ ହତ, ମୋତେ ଦଣ୍ଡିବା ତୋ ଉଚିତ। ତୋତେ ନିନ୍ଦିଲି ଗର୍ବ ବହି, ମୋର କୁଶଳ ଆଉ କାହିଁ। ଅଭୟ ତୋର ପଦ୍ମପାଦ, ମୁଁ ତହିଁ କଲି ଅପରାଧ। ବ୍ରାହ୍ମଣ ତୋର ମୁଖୁଜାତ, ସାଧନ୍ତି ବିଦ୍ୟା ତପବ୍ରତ। ତାଙ୍କୁ ବିପଦୁ ତୁମ୍ଭେ ରଖ, ଯେ ସନେ ପଶୁଙ୍କୁ ପାଳକ। ସଭାର ମଧ୍ୟେ ମୁହିଁ ତୋତେ, ନିନ୍ଦା ଯେ କଲି ଦୁଷ୍ଟ ଚିତେ। ନିନ୍ଦିତ ବାକ୍ୟ ବାଣେ ତୋତେ, ପ୍ରହାର କଲି ମୂଢ଼ ଚିତେ। ସେ ଫଳ ପାଇଲି ପ୍ରତ୍ୟକ୍ଷେ, ଏ ଋଷି ଦେବଙ୍କ ସମକ୍ଷେ। କୃପା ଦୃଷ୍ଟିରେ ମୋତେ ଚାହିଁ, ଏଥୁ ଉଦ୍ଧର ଦୋଷ ହୋଇ। ମୈତ୍ରେୟ ଉବାଚ, ଏମନ୍ତେ ରୁଦ୍ରେ ସ୍ତୁତି କରି। ପୁଣି ରୁଚିଚ ଯଜ୍ଞେ ବରି, ବିଷ୍ଣୁ ସନ୍ତୋଷେ ବିପ୍ରଗଣେ। ପୂର୍ବର କଳ୍ପିତ ବରଣେ, ପୂଜିଲେ ମନ୍ତ୍ରର ବିଶ୍ୱାସେ। ଯେ ପୁରାତନ ଇତିହାସେ, ସକାଳେ ବସି ଶୁଦ୍ଧ ମନେ। ଅଗ୍ନି ପୂଜିଲେ ସାବଧାନେ, ଅନଳ ରୂପେ ନାରାୟଣ। ସାକ୍ଷାତ ହୋଇଲେ ପ୍ରସନ୍ନ, ତେଜେ ବିରାଜେ ଦଶ ଦିଶ। ଅନଳୁ ହୋଇଲେ ପ୍ରକାଶ, ନିଶ୍ଚଳ ଗରୁଡ଼ ଆସନ। ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ, କିରୀଟର ବିତେଜ ଗଞ୍ଜେ। ମକର କୁଣ୍ଡଳ ବିରାଜେ, ଶଙ୍ଖ ଯେ ଚକ୍ର ଗଦା ପଦ୍ମ। ଧନୁ ଖଡ଼ଗ ଶର ଚର୍ମ, ହିରଣ୍ୟମୟ ଭୁଜେ ଶୋହେ। ପୁଷ୍ପିତ କର୍ଣ୍ଣିକାର ପ୍ରାୟ, ଏ ଅଷ୍ଟଭୁଜ ଅନୁପମ। ରୂପେ ଗଞ୍ଜଇ କୋଟି କାମ, କମଳା ସେବେ ବକ୍ଷಸ್ಥଳେ। ସେ ବକ୍ଷ ଶୋଭେ ବନମାଳେ, ବିଶ୍ୱମଙ୍ଗଳ ରୂପ ସାର। ହୃଦେ ଲମ୍ବଇ ରତ୍ନହାର, ତାହାସ୍ୟ ବିଶ୍ୱ ପ୍ରୀତିକର। ପାର୍ଶ୍ୱରେ ବ୍ୟଜନ ଚାମର, ସେ ରାଜହଂସର ସମାନ। ଭ୍ରମଇ ଚାମର ବ୍ୟଜନ, ଉପରେ ଶୋଭେ ଶ୍ଵେତ ଛତ୍ର। ଯେ ସନେ ଶଶାଙ୍କ ଶୋଭିତ, ଏମନ୍ତ ବିଷ୍ଣୁ ରୂପ ଚାହିଁ। ସକଳେ ଶିରେ କର ଦେଇ, ଉଠିଲେ ପଦ୍ମ ଯୋନିହର। ସଙ୍ଗତେ ଘେନି ସୁନା ଶିର, ପ୍ରଣାମ କରି ଜଣେ ଜଣେ। ବନ୍ଦିଲେ ବିଷ୍ଣୁର ଚରଣେ, ବିଷ୍ଣୁର ତେଜ ବଳେ ଦେବେ। ହୋଇଲେ ହତ ପ୍ରଭ ସର୍ବେ, ଭୟରେ ହୋଇଲେ ଚଞ୍ଚଳ। ରସନା ହୋଇଲା ଅଚଳ, ତଥାପି ଶିରେ କର ଦେଇ। ସ୍ତୁତି କରନ୍ତି ବିଷ୍ଣୁ ଚାହିଁ, ଦକ୍ଷ ମିଳିଲା ଅର୍ଘ୍ୟ ଘେନି। ତୁଲେ ଅଶେଷ ବ୍ରହ୍ମ ମୁନି, ସୁନନ୍ଦ ଆଦି ପାରିଷଦେ। ମିଳିଲେ ଜୟ ଜୟ ନାଦେ, ଦକ୍ଷ ଆନନ୍ଦେ କର ଯୋଡ଼ି। ବୋଲଇ ବିଷ୍ଣୁ ପାଦେ ପଡ଼ି। ଦକ୍ଷ ଉବାଚ, ତୁ ନାଥ ଶୁଦ୍ଧ ଚୈତନ, ନିର୍ମଳ ନିତ୍ୟ ନିରଞ୍ଜନ। ଭେଦ ବିହୀନ ତୁ ଅଭୟ, ଏ ବିଶ୍ୱ ପୂର୍ଣ୍ଣ ତୋର ଦେହ। କେତତେ ଜାଣିବ ସଂସାରେ,
ତୁ ଥାଉ ମାୟା ଅତି ଦୂରେ। ଋତୁଜ ବାଚ ଭୋନାଥ ରୁଦ୍ର ସାପେ ଆମ୍ଭେ ବୁଡ଼ିଲୁ ମାୟା ଗର୍ବ ଦମ୍ଭେ। ନିରତେ କର୍ମ ବଶ ହୋଇ ତୋ ଭାବେ ଆମ୍ଭ ଜ୍ଞାନ ନାହିଁ। ତ୍ରିବୃତ ଧର୍ମର ଲକ୍ଷଣ ଏ ଯଜ୍ଞ କର୍ମେ ଆମ୍ଭ ମନ। ଏ ତୋର ରୂପ ମହାବାହୁ ଆମ୍ଭେ ଜାଣିବୁ ଅବା କାହୁଁ। ତକ୍ଷଣେ ସବା ଲୋକେ ଉଠି ବିଷ୍ଣୁଙ୍କୁ ଦେଇ ତୁଲ୍ୟ ଦୃଷ୍ଟି। ସଦସ୍ୟା ଉବାଚ ଭୋନାଥ ତୋର ମାୟା ବଳେ ଏ ଜୀବ ଭ୍ରମେ ଶୟଳେ। ଏ ଦୁଃଖ ସୁଖ ରୂପ ଗର୍ତ୍ତେ ବିଷୟା ମୃଗ ତୃଷ୍ଣା ପଥେ। ଶୋକଦାବାଗ୍ନି ଦହ୍ୟମାନ କାମେ ଚେଷ୍ଟିତ ଅନୁକ୍ଷଣ। ନିରତେ ଚିନ୍ତେ ଆତ୍ମା ସୁଖ ଉଦ୍ଧରି ଧର ପଦ୍ମ ମୁଖ। ରୁଦ୍ର ଉବାଚ ତୋର ଚରଣ ଭଗବାନ ଆଶିଷ ଫଳେ ମୁନିଜନ। ଅଖିଳ କାମେ ଅନ୍ତାସକ୍ତ ଆଦରେ ପୂଜନ୍ତି ନିରତ। ସେ ପାଦ ପଦ୍ମ ଚିତେ ଧରି ନଗଣେ ଅଜ୍ଞ ଜନ ଗାଳି। ବର୍ତ୍ତଇ ତୋ ଚରଣ ଆସେ ନିରତେ ରହି ସନ୍ତୋଷେ। ଭୃଗୁବାଚ ଭୋନାଥ ତୋ ମାୟା ଗହନେ ବ୍ରହ୍ମାଦି ଯେତେ ମୁନି ଜନେ। ନିଦ୍ରିତ ପ୍ରାୟ ତମେ ଥାନ୍ତି ତୋର ମହିମା ନ ଜାଣନ୍ତି। ତୁ ଏବେ ରଖ ମୋର ମନ ତୋର ଚରଣେ କରିଲିନ। ନ ଜାଣି କଲଇ ଅନୀତି ଏ ଦୋଷ ଖଣ୍ଡ ଲକ୍ଷ୍ମୀପତି। ବ୍ରହ୍ମା ଉବାଚ ପୁରୁଷ ଦେଖେ ଯେତେ ରୂପ ତାହା ନୁହଁଇ ତୋ ସ୍ୱରୂପ। ପଦାର୍ଥ ଭେଦେ ଭେଦ ଆଖି କେ ପାରେ ତୋତେ ଉପଲକ୍ଷୀ। ତୁ ଜ୍ଞାନ ଇନ୍ଦ୍ରି ଅର୍ଥାଶ୍ରୟ ହେଲେ ହେନହୁ ମାୟାମୟ। ମାୟାର ବସେ ଜ୍ଞାନ ଥାଇ ତୋତେ ଜାଣିବେ ଅବା କାହିଁ। ଇନ୍ଦ୍ର ଉବାଚ ହେ ବିଶ୍ୱ ଭାବନ ମୁରାରୀ ତୁ ଯେ ଆନନ୍ଦ ବପୁଧାରୀ। ସକଳ ପ୍ରାଣୀ ମନୋହର ଭୋନାଥ ତୋହର ଶରୀର। ଏ ଯେ ତୋହର ଅଷ୍ଟକର ଏ ଦିଗପାଳଙ୍କ ଶରୀର। ବ୍ରାହ୍ମଣ ପତ୍ନୀ ଉବାଚ ଏ ଯଜ୍ଞ ତୋର ପୂଜା ଅର୍ଥେ ସୃଜିଲେ ବ୍ରହ୍ମା ଏ ଜଗତେ। କେବଳ ବିଧି ଅବହେଳେ ରୁଦ୍ର ରୂପରେ ଯଜ୍ଞଶାଳେ। ଦକ୍ଷକୁ ଦେଲୁ କର୍ମ ଫଳ ତୁ ନାଥ ପରମ ମଙ୍ଗଳ। ଏବେ ପବିତ୍ର ଏ ଭୁବନ କଳ୍ପିଲା ତୋର ଦର୍ଶନ। ଋଷୟ ଉବାଚ ଭୋନାଥ ତୋର ବିଚେଷ୍ଟିତ ବିଶ୍ୱ ସଂସାର ବିପରୀତ। ଈଶ୍ୱର ମାୟା ଯେ ବିଭୂତି ଯାବଳେ ଦେବେ ଭ୍ରମ ହୁଅନ୍ତି। ଆମ୍ଭରେ ଦୟା ଭାବ କରି ସେ ମାୟା ଛେଦ ହେ ଶ୍ରୀହରି। ନାହିଁ ଆଦର ସେ ଲକ୍ଷ୍ମୀରେ ତୋ ଚେଷ୍ଟା ଜାଣୁ କେ ସଂସାରେ। ଲୋକପାଳ ଉବାଚ ଆମ୍ଭର ଦୁଷ୍ଟ ଗ୍ରହ ଦୋଷେ ତୋତେ ଦେଖିବୁ କାହୁଁ ଦୃଶ୍ୟେ।
तू द्रष्टा सकल विश्वर इंद्रिये नहु तू गोचर तू षष्ठ पंचभूते बसु माया स्वरूप तू प्रकाशु अग्नि उवाच जाहार तेज बळे मुहि अनल रूपे यज्ञ थाई घृत आहुति पंचविधे मंत्रे निवेदित समिधे तू अग्निहोत्र तू ही दर्श तू चतुर्मास्य पौष मास तू पशु सोम पंचविध मंत्रे पूजित तू प्रसिद्ध तू यज्ञ रूपी दामोदर तुम्भंकु मोर नमस्कार ब्राह्मणा उवाच तू नाथ यज्ञ अग्नि सोम तू नित्याचार विधि कर्म समिध पात्र तू ऋतिज यज्ञादि यजमान द्विज मैत्रेय उवाच एमन्ते कले सर्वे स्तुति शुणी संतोष यज्ञपति दक्ष को चाहि चक्रपाणी मेघ गंभीर मंजुबाणी प्रसन्न कहिले मुरारी दक्ष को संबोधन करी श्री भगवान उवाच मु ब्रह्मा हर रूप धरी हे विश्व सर्दी पाळी हरि एणु मोहर तिनि गुण संसारे परम कारण नीलेप निरंजन मुहि सकल भूते मु बसाई चाहाकु जेबा शिक्षा देई प्राणी छाड़िबे ताहा काहि ज्ञानी की मरूप गोचर अज्ञानी जने मुहि दूर देख देह मध्य गते शिर चरण कर जेते एहाकु भिन्न प्राय मणे आत्मार गति न प्रमाणे जे हरिहर पद्मजनी सर्वभूतंक आत्मा तिनि बाह्य अंतरे देखे जाहार निर्मल विवेक तिनि को देखे ऐक्य करी सुखे तरई भवबारी दूरे रही दुख भ्रांति से प्राणी लभे आत्म शांति मैत्रेय उवाच एमंत विष्णु मुख शुणी अमृत प्राय मंजुबाणी हरि की यज्ञ पूजा कला जेणु ताहार भाग्य थिला ऋषि देवता पूजा करी रुद्रଙ୍କୁ रुद्र भावे बरी यज्ञर शेषे भाग देला से अवभृत स्नान कला दक्ष रहिला निज घरे देवे चलिले जेझापुरे एबे हो सुन कुरुबीरा सती जे छाड़िले शरीर से पुणी हिमवंत घरे जन्मिले मेनका उदरे पुणी से रुद्र को बरिला अंबिका हिमगिरी बाला हेमंत रुद्र चरित हेमंते दक्ष यज्ञ हत
ଉଦ୍ଧବ ମୁଖୁ ମୁହିଁ ଶୁଣି ତୋତେ କହିଲି ପରିମାଣି ପରମେଶ୍ୱରର ଚରିତ ଭକ୍ତ ତାରୁଣୀ ଭାଗବତ ଭାବେ କହିଲି ତ ଅଗ୍ରତେ ତେଣୁ ତୁ ପଚାରିଲୁ ମୋତେ ସର୍ବସମ୍ପଦ ଏଣେ ଲଭେ ଜୀବନ ପଡ଼େ ପରାଭବେ ଯଶସ୍କର ଆୟୁଷ୍କର ଅଶେଷ ଜନ ପାପହର ଯେ ନିତ୍ୟ ଈଶ୍ୱର ଚରିତ କୀର୍ତ୍ତନ କରଇ ପବିତ୍ର କହିଲା ବିପ୍ର ଜଗନ୍ନାଥ ଭକ୍ତଙ୍କ ହିତେ ଭାଗବ।